ଯିବା ଆଉ ଥରେ ପିସା ଗଲା ଆନା ଦେଇଛନ୍ତି ଇନ୍ଦିରା ଗାନ୍ଧୀ ସମସ୍ତେ ଡାକୁଛନ୍ତି ତାକୁ ଇନ୍ଦିରା ଗାନ୍ଧୀ ମୁଣ୍ଡରେ ପାଣି ପକେଇଲେ ଖାଲି ଛିଙ୍କ ଖାଲି ଛିଙ୍କ ତ ଛିଙ୍କ ହେଇକା ବେଲା ବାହାରିବ ଛିଙ୍କ ସମସ୍ତେ ଲାଇନ୍ ହେଇକି ଯାଆନ୍ତୁ ଆମ୍ବ କାଟି ଆମ୍ବ ଖାଇବା ଆସ ଆଲେ ଆସୁନୁ ପଛ ଭିଡ଼ିଓ କରିବୁ ଆଲେ ଆସୁନୁ ପଛ ଲୋକ ଛାୟା ପିନ୍ଧିବୁ ଏଇ ଯା ତ ମମି ଡାକୁଛନ୍ତି ଯା ଆମ୍ବ ଭିଡ଼ିଓ କରିଯିବୁ ତ ଡାକୁଛନ୍ତି ଯା ଆମ୍ବ କେମିତି ଲାଗୁଛି କେମିତି ଆଖି ଟିକେ ଏକ୍ସପ୍ରେସନ୍ କରି ହାତ ଟିକେ ହଲେଇକି କହୁନୁ ସେ ଆମ୍ବ ଖାଇକି ତାର ମଜା ନେଉଛି ଆଉ କିଛି କାହାକୁ କହିପାରୁନି ଚୋପା ସହ ବି ଖାଇଯାଉଛି ଏତେ ମିଠା ଲାଗୁଛି ତାକୁ ପାଣି ପକାଇବନି
सांगा माने देखन तो गांर प्राकृतिक परिवेश बहुत सुंदर देखन तो केते आंब होई नै नै म जाने दि केते बड़ आंब होई बहुत पाखरे लंबा दि से मिथि के होउ जे चलो चलो नंडा है सला पर चुट रे हाथ में पर एबे चुट्टी पाई के खुशी है जाओ नी सब बारे तो चुट्टी आ नथियो बुझलु तो केत्र अंदा बता तसे 70 रा 70 ठीक मैगी बोला जे सुन जे 70 रा अंदाबो फोन पे हमर चलो नी पटे ना ना ऑनलाइन कल तो न मानेबू दस कथा नहीं जीव कौटे सिग्नेचर नहीं जीव दे फ्रेंड्स देखु बड़ भाई बुना नानी एग प्रथम जापे छो पचा चीना नानी सान दीदी भगवान करते मे सारा आत्मा को जो भी था भल सी जाइस कौन जा सब बड़ मान अच्छा जानते भाणीजी कथ झी मान भाणीजी कथ कह झे सुनल एम धरती आस एम धरती भिडियो धरती खुशी लगे भिडियो कर मामुन देगला।
ଦେଖନ୍ତୁ ଆମର ଲାଇନ କଟି ଯାଇଛି, ଆମେ ଠିକ ଖାଇବା ପାଇଁ ବସିଛୁ। ଆସୁନ ଚାଲି ଆହା ଏଇଠି ଦେଖନ୍ତୁ, ମୋ ଦାଦା ଲାଇନ କଟି ଯାଇଛି ବୋଲି ବସିଛନ୍ତି। ଦାଦା ଲାଇନ କଟି ଯାଇଛି ଦେଖନ୍ତୁ ଆମ ଗାଁରେ। ଦେଖନ୍ତୁ ଆମର ଲାଇନ କଟି ଯାଇଛି, ଲାଇନ କଟି ଯାଇଛି। ଅଭଡ଼ା ସମସ୍ତେ ଖାଇବାରେ ବ୍ୟସ୍ତ, ସମସ୍ତଙ୍କୁ ଜୋରସେ ଭୋକ ଲାଗିଲାଣି। ଓକେ ଓକେ, ଭୁଣ୍ଡକୁ ବେଶୀ ଜୋରସେ ଭୋକ ଲାଗିଲାଣି, ସେ ଆଉ ଦେଖନ୍ତୁ ଅସମ୍ଭାଳ। ସେ ଏତେ ତାକୁ ଭୋକ ଲାଗିଲାଣି ଯେ ମୁହଁ ବି ଆଉ ଦେଖୁ। ବାପା ତାଙ୍କୁ ଟିକେ ଅଧିକ ଦେଇଦିଅ, ଆସିଲା ବେଳେ ପୁଣି ସରିଯାଇଥିବ, କହିବେ ତୋ ବାପା ମୋତେ ଦେଲାନି। ମାମା ମୋତେ ଟିକେ ଏଇଠି ଆମ ଏଇଠି ଆମ ପୁଅ ଆସିକି ଏବେ ପହଞ୍ଚିଗଲା ଖାଇବା। ବାଏ। ଆଜ୍ଞା।